ପଞ୍ଚମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତମର ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ, ଯେଉଁଟାକି ତମର ଦିଆହେଇଛି 2025-26 ଗଣିତ କାର୍ଯ୍ୟପୁସ୍ତିକା ବହିର ପେଜ୍ ନମ୍ବର 9ରୁ 11 ଯାଏଁ ଆମେ ଆଲୋଚନା କରିବା, ଯେଉଁଟାକି କାର୍ଯ୍ୟଫର୍ଦ୍ଦ ତମର 1 ଦିଆହେଇଛି ଏବଂ ପାଠ ସଂଖ୍ୟା 1, କୋଣ ଓ କୋଣର ମାପ ବିଷୟକୁ ଆଲୋଚନା କରିବା। ଦେଖ ପିଲେ, 1 ନମ୍ବରରେ ପ୍ରଶ୍ନ ଦିଆହେଇଛି, ତଳ ଚିତ୍ରଟିର ନାମ କ'ଣ? ଏ ଯେଉଁ ତଳେ ଚିତ୍ରଟିଏ ଦିଆହେଇଛି, ଏହାର ନାମ କ'ଣ କହିଲ? ଏହାର ନାମ ହେଉଛି ରେଖାଖଣ୍ଡ। ତ ଏଠି ଲେଖିଦେବ ରେଖାଖଣ୍ଡ। ତାପରେ ନମ୍ବର 2, ନିମ୍ନ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଗଣିଦେବା, 1, 2, 3, 4, 5। ତ ଏଠି ଲେଖିଦେବ 5ଟି ରେଖାଖଣ୍ଡ ଅଛି। ତାପରେ ନମ୍ବର 3, ନମ୍ବର 3ରେ ପ୍ରଶ୍ନ ଅଛି, ତ୍ରିଭୁଜରେ ଥିବା ବାହୁମାନଙ୍କର ନାମକରଣ କରି ବାହୁମାନଙ୍କର ନାମ ଲେଖ। ଆଚ୍ଛା, ନାମକରଣ କରିଦେବ କ, ଖ, ଗ। ତାପରେ ବାହୁମାନଙ୍କର ନାଁ ଲେଖିବ, କ ଖ ବାହୁ, ଖ ଗ ବାହୁ, ଗ କ ବାହୁ। ନମ୍ବର 4, ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ରେଖାଖଣ୍ଡରେ କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଏଇଟା ହେଉଛି ରେଖାଖଣ୍ଡ, ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ, ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ। କେତୋଟି ଥାଏ? 2ଟି। ଲେଖିଦେବ 2ଟି। ନମ୍ବର 5, ତୁମେ ରେଖାଖଣ୍ଡର ଦୈର୍ଘ୍ୟକୁ କେଉଁ ଯନ୍ତ୍ରରେ ମାପ? କେଉଁ ଯନ୍ତ୍ରରେ ମାପୁଛ? ସ୍କେଲରେ। ଲେଖିଦେବ ସ୍କେଲ। ତାପରେ 6 ନମ୍ବର, କ ଖ ରେଖାଖଣ୍ଡର ଦୈର୍ଘ୍ୟ କେତେ? ଏଇ ଯେଉଁ କ ଖ ରେଖାଖଣ୍ଡ ଅଛି, ଆର ଦୈର୍ଘ୍ୟ କେତେ ଆମେ ମାପିଦେବା। ତ ଦେଖ ପିଲାମାନେ, ଏହିପରି ତମେ ସ୍କେଲଟିଏ ରଖିକି ମାପିଦେବ। ତ ଏଠି କେତେ ଅଛି? 5 ସେଣ୍ଟିମିଟର, 5 ସେଣ୍ଟିମିଟର ଅଛି। ତମେ ବି ଏମିତି ସ୍କେଲ ମାପ ରଖିବ ଏବଂ ମାପିକି ଦେଖିବ କେତେ ସେଣ୍ଟିମିଟର ହେଲା, ତମେ ସେତିକି ଲେଖିବ। ବୁଝିହେଲା? ତ ଏଠି ଲେଖିଦେବ 5 ସେଣ୍ଟିମିଟର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, 7, ସ୍କେଲ ସାହାଯ୍ୟରେ ପ ଓ ଫ ବିନ୍ଦୁକୁ ଯୋଡ଼ି ଗୋଟିଏ ରେଖାଖଣ୍ଡଟି ଅଙ୍କନ କର। ସ୍କେଲ ରଖିକି ଏଠି ସିଧା ଗାର ପକେଇବ। ବୁଝିପାରିଲ? ଏମିତି ସିଧା ଗାରଟିଏ ଦବ ସ୍କେଲ ସାହାଯ୍ୟରେ। ବୁଝିପାରିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର, 8 ନମ୍ବରରେ କ'ଣ କହିଛନ୍ତି? 5 ସେଣ୍ଟିମିଟର ଦୈର୍ଘ୍ୟର ରେଖାଖଣ୍ଡଟି ଅଙ୍କନ କର। ତମେ 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଖାଖଣ୍ଡ ଏପରି ଭାବରେ ସ୍କେଲ ସାହାଯ୍ୟରେ ଅଙ୍କନ କରିବ। 9 ନମ୍ବର, ନିମ୍ନ ଚିତ୍ରଗୁଡ଼ିକ ମଧ୍ୟରୁ କୋଣର ଚିତ୍ର ତଳେ ଟିକ୍ ଚିହ୍ନ ଦିଅ। ଆଇରେ କୋଣ ନାହିଁ, କିଛି ଦବନି। ଆଇରେ କ'ଣ ଅଛି? କୋଣ ଅଛି, ଟିକ୍ ଚିହ୍ନ ଦବ। ଏଠି କୋଣ ନାହିଁ, ଏଠି କୋଣ ଅଛି, ଟିକ୍ ଚିହ୍ନ ଦବ। ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ କୁହାଯାଇଛି ଦେଖିବା। ଦେଖ, କାର୍ଯ୍ୟଫର୍ଦ୍ଦ 2, 1 ନମ୍ବରରେ କୁହାଯାଇଛି, ଶୂନ୍ୟସ୍ଥାନ ପୂରଣ କର। କ, କୋଣ ମାପିବା ପାଇଁ ଡ୍ୟାଶ ଯନ୍ତ୍ରକୁ ବ୍ୟବହାର କରାଯାଏ। କୋଉ ଯନ୍ତ୍ରକୁ ବ୍ୟବହାର କରାଯାଏ ନା ପ୍ରଟକ୍ଟର, ପ୍ରଟକ୍ଟର। ବୁଝିଲା? ତାପରେ ନମ୍ବର ଖ, କୋଣର ଏକକ ଡ୍ୟାଶ ଅଟେ। କୋଣର ଏକକ ଡିଗ୍ରୀ ଅଟେ। ଗ, ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେଇ କୋଣକୁ ଡ୍ୟାଶ କୋଣ କୁହାଯାଏ। ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀ, ସେଇ କୋଣକୁ ସମକୋଣ କୁହାଯାଏ। ଘ, ସମକୋଣ ଠାରୁ ବଡ଼ କୋଣକୁ ଡ୍ୟାଶ କୋଣ କୁହାଯାଏ। ସମକୋଣ ଠାରୁ ବଡ଼ କୋଣକୁ ସ୍ଥୂଳ କୋଣ କୁହାଯାଏ। ତାପରେ ଉଁ, ସମକୋଣ ଠାରୁ ସାନ କୋଣକୁ ଡ୍ୟାଶ କୋଣ କୁହାଯାଏ। ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ, ସୂକ୍ଷ୍ମ କୋଣ କୁହାଯାଏ। ବୁଝିପାରିଲ? ତାପରେ ନମ୍ବର 2, ନମ୍ବର 2ରେ ପ୍ରଶ୍ନ ଅଛି, ତଳ ସାରଣୀଟିକୁ ପୂରଣ କର। ଦେଖ, ଏଠି ଦିଆହେଇଛି କୋଣର ପରିମାଣ 70 ଡିଗ୍ରୀ, 179 ଡିଗ୍ରୀ, 90 ଡିଗ୍ରୀ। ତାପରେ ଦେଖ ଦିଆହେଇଛି ସୂକ୍ଷ୍ମ କୋଣ। ସୂକ୍ଷ୍ମକୋଣ କାହାକୁ କୁହାଯାଏ ନା 0 ଡିଗ୍ରୀ ଠାରୁ ଅଧିକ ଏବଂ 90 ଡିଗ୍ରୀ ଠାରୁ କମ୍। ସମକୋଣ 90 ଡିଗ୍ରୀ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ସ୍ଥୂଳକୋଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ତ 70 ଅଛି, 70 କେଉଁ କୋଣ ହବ? ସୂକ୍ଷ୍ମକୋଣ 90 ଡିଗ୍ରୀରୁ କମ୍ ହବ, ତ ଏଇଟା ହବ ସୂକ୍ଷ୍ମକୋଣ। 70 କଣ ହବ ନା ସୂକ୍ଷ୍ମ କୋଣ, ଏଠି ଲିଖିଦବ ସୂକ୍ଷ୍ମ କୋଣ। ତାପରେ କେତେ ଅଛି? 179 ଅଛି। 179 କଣ ହବ? ସ୍ଥୂଳ କୋଣ, ଏଠି ଲେଖିଦବ ସ୍ଥୂଳ କୋଣ। ତାପରେ ଅଛି 90 ଡିଗ୍ରୀ। 90 ଡିଗ୍ରୀ କଣ ହବ? 90 ଡିଗ୍ରୀ ହବ ସମକୋଣ। ବୁଝିପାରିଲ? ତାପରେ ନମ୍ବର 3। ନମ୍ବର 3ରେ ପ୍ରଶ୍ନ ଅଛି, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳାଅ ଚିତ୍ର ସହ ଚିତ୍ରର ନାମ। ଚିତ୍ର ଦିଆହେଇଛି, ଚିତ୍ରର ନାମ। ଏଇଟା କଣ ପିଲେ? ଏଇଟା ହଉଛି ରଶ୍ମି, ତ ଆକୁ ରଶ୍ମି ସହିତ ଯୋଡ଼ିବ। ତାପରେ କଣ ଦିଆଯାଇଛି? ରେଖାଖଣ୍ଡ, ରେଖାଖଣ୍ଡ ସହିତ ଗାର ଟାଣି ଯୋଡ଼ିବ। ଏଇଟା କଣ ଦିଆଯାଇଛି? ଏଇଟା ହଉଛି କୋଣ, ତ କୋଣକୁ କୋଣ ସହିତ ଯୋଡ଼ି ଦିଅ। ଏଇଟା ହଉଛି ସରଳ ରେଖା, ସରଳ ରେଖାକୁ ସରଳ ରେଖା ସହିତ ଯୋଡ଼ି ଦିଅ। ତାପରେ ନମ୍ବର 4। ନମ୍ବର 4ରେ ପ୍ରଶ୍ନ ଦିଆଯାଇଛି, ତଳେ ଦିଆଯାଇଥିବା ଚିତ୍ରରେ ଥିବା କୋଣର ନାମ ଲେଖ। ଏଠି କୋଉ ଚିତ୍ର? ଏଟା ହଉଛି କ ଖ ଗ, ଲେଖିବ କ ଖ ଗ ବା ଲେଖିଦବ ସୂକ୍ଷ୍ମ କୋଣ। ବୁଝିପାରିଲ? ତାପରେ ନମ୍ବର 5, ତଳେ ଦିଆଯାଇଥିବା ଚିତ୍ରଟି କେଉଁ ପ୍ରକାର କୋଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ଏଟା କି ପ୍ରକାର କୋଣ? ଏଟା ହଉଛି ସ୍ଥୂଳ କୋଣ, ଏଠି ଲେଖିଦବ ସ୍ଥୂଳ କୋଣ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି, ଦେଖ ଏଟା ହଉଛି ତମର ଆକଳନ ଫର୍ଦ୍ଦ। 1 ନମ୍ବର ଦିଆଯାଇଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ ଉତ୍ତରଟି ବାଛି ତା ପାଖରେ ଟିକ୍ ଚିହ୍ନ ଦିଅ। କରେ ଅଛି ବର୍ଗଚିତ୍ରରେ କେତୋଟି କୋଣ ଥାଏ? ବର୍ଗଚିତ୍ର କିପରି ପିଲେ? ଯାହାର 4ଟି ବାହୁ ସମାନ। ବୁଝିପାରିଲ? ବର୍ଗଚିତ୍ର ହବ, ଏଟା ହଉଛି ବର୍ଗଚିତ୍ର, ଏଇ ବାହୁ ସହିତ ଏଇ ବାହୁ, ଏଇ ବାହୁ ସହିତ ଏଇ ବାହୁ ସମାନ। କେତୋଟି କୋଣ ଅଛି ବର୍ଗଚିତ୍ରର? 4ଟି କୋଣ ଅଛି, ତ ଏଠି ଲେଖିଦବ 4ଟି। ବୁଝିହେଲା? ତାପରେ ଖ, 35 ଡିଗ୍ରୀ କୋଣଟି କେଉଁ ପ୍ରକାର କୋଣ? 35 ମାନେ 90 ଡିଗ୍ରୀରୁ କମ୍, ତେଣୁ ଏଇଟା ହବ କଣ? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, କେଉଁଟି ନୁହେଁ? ତ ପିଲା ଆର ଉତ୍ତର ହବ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଠିକ ଆନ୍ସର ହବ। ବୁଝିପାରିଲ? ତାପରେ ନମ୍ବର ଗ। ନମ୍ବର ଗ ରେ ପ୍ରଶ୍ନ ଦିଆଯାଇଛି, ଷଡ଼ଭୁଜରେ କେତୋଟି କୋଣ ଥାଏ? ଷଡ଼ଭୁଜରେ 6ଟି କୋଣ ଥାଏ। ତାପରେ ଘ, କେଉଁଟି କୋଣ ମାପକ ଯନ୍ତ୍ର ତା ପାଖରେ ଟିକ୍ ଚିହ୍ନ ଦିଅ। କୋଣ ମାପକ ଯନ୍ତ୍ର ହଉଛି ପ୍ରୋଟ୍ରାକ୍ଟର, ତ ଟିକ୍ ଚିହ୍ନ ଦବ। ତାପରେ ମୁଁ, ଗୋଟିଏ କୋଣରେ କେତୋଟି ବାହୁ ଥାଏ? ଗୋଟିଏ କୋଣରେ କେତୋଟି ବାହୁ ଥାଏ ନା ଗୋଟିଏ କୋଣରେ କୋଣ ଏମିତି ଥିବ, ଗୋଟିଏ କୋଣରେ 2ଟି ବାହୁ ଥାଏ। ତାପରେ ନମ୍ବର 6। ନମ୍ବର 6ରେ ପ୍ରଶ୍ନ ଅଛି, ଏହି ତ୍ରିଭୁଜ ଚିତ୍ରଟିର ନାମ କଣ? ଏଠି ଅପସନଟି ଦିଆଯାଇଛି ଚତୁର୍ଭୁଜ, ତ୍ରିଭୁଜ, ଷଡ଼ଭୁଜ, ସପ୍ତଭୁଜ। ତ ପିଲା ଆର ସଠିକ ଉତ୍ତରଟି ହବ ତ୍ରିଭୁଜ। ବୁଝିପାରିଲ? ତ୍ରିଭୁଜ। 6, ନିମ୍ନ କୋଣ ଗୁଡ଼ିକର ମାପ ମଧ୍ୟରୁ କେଉଁ କୋଣଟି ସ୍ଥୂଳ କୋଣ? କେଉଁ କୋଣଟି ସ୍ଥୂଳ କୋଣ ନା 91 ଡିଗ୍ରୀ, ଏଟା ହଉଛି ସ୍ଥୂଳ କୋଣ। ତାପରେ ନମ୍ବର ଜ, ନିମ୍ନ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଷଡ଼ଭୁଜ? ଷଡ଼ଭୁଜ ମାନେ 6ଟି କୋଣ ଥିବ। ଏଠି ଦେଖ 1 2 3 4 5 6, ଏଇ ଚିତ୍ରଟି ହଉଛି ଷଡ଼ଭୁଜ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଦିଆଯାଇଛି, ଦେଖ ନମ୍ବର 2, ତଳେ ଦିଆଯାଇଥିବା କୋଣ ଗୁଡ଼ିକୁ ମଧ୍ୟରୁ ଯେଉଁଗୁଡ଼ିକ ସୂକ୍ଷ୍ମ କୋଣ ତା ଚାରିପଟେ ଗୋଲ। ଆଚ୍ଛା, ଆମେ ସୂକ୍ଷ୍ମ କୋଣ ଚାରିପଟେ ଗୋଲ ବୁଲେଇବା। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ପିଲାମାନେ? ଯେଉଁ କୋଣର ପରିମାଣ 0 ଡିଗ୍ରୀ ଠାରୁ ଅଧିକ କିନ୍ତୁ 90 ଡିଗ୍ରୀ ଠାରୁ କମ୍। ତ 0 ଡିଗ୍ରୀ ଠାରୁ ଅଧିକ 25, ଆ ଚାରିପଟେ ଗୋଲ ବୁଲେଇବ। ତାପରେ 90 ଡିଗ୍ରୀରୁ କମ୍ ହବ, ହେଲା 60 ଡିଗ୍ରୀ, ଏଇଟା ହବ କଣ? ସୂକ୍ଷ୍ମ କୋଣ। ଆଉ କଣ ଅଛି? 82 ଡିଗ୍ରୀ। ତାପରେ ସମକୋଣ ଚାରିପଟେ ଆୟତାକୃତି ଚିହ୍ନ। ସମକୋଣ ଚାରିପଟେ, ସମକୋଣ କିଏ ଅଛି? 90 ଡିଗ୍ରୀ ଅଛି, କରିଦିଅ। ଆଉ ନାହିଁ। ତାପରେ ସ୍ଥୂଳକୋଣ ଚାରିପଟେ ତ୍ରିଭୁଜ ଚିହ୍ନ। ଏଇଟା ହଉଛି ସ୍ଥୂଳକୋଣ, ତ୍ରିଭୁଜ ଚିତ୍ର କରିଦବ। ଏହିପରି ଭାବରେ ଚିତ୍ର କରିଦବ। ବୁଝିହେଲା? ତାପରେ ଦେଖ, ଦିଆଯାଇଛି ତମକୁ ଲେଖିବା ପାଇଁ ସ୍ଥାନ। ସୂଚନା: ପାଠ 1ର ଶିକ୍ଷଣ ଫଳାଫଳ ଆଧାରରେ ତୁମେ ପ୍ରଶ୍ନ ତିଆରି କରି ଏଗୁଡ଼ିକର ଉତ୍ତର ଲେଖିବ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.